जगतरे तुमरी राज्य आसु प्रार्थना करि तुम एही जगतरे तुमरी राज्य आसु तुमरी राज्य ଦେଖ ହେ ସଦାପ୍ରଭୁଙ୍କ ଦାସ ସକଳ ରାତ୍ରିକାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର ତୁମ୍ଭେମାନେ ଧର୍ମଧାମ ଆଡ଼େ ଆପଣା ଆପଣା ହସ୍ତ ଉଠାଅ ଓ ସଦାପ୍ରଭୁଙ୍କର ଧନ୍ୟବାଦ କର ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିଓନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏହି ବିଶେଷ ଉପାସନା ଅର୍ଥାତ୍ ଗୁରୁବାର ପ୍ରାର୍ଥନା ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି ଯାହା ଆଜି ମଧ୍ୟ ଅନଲାଇନ୍ ଜରିଆରେ କରାଯାଉଛି ଆମମାନେ ବର୍ତ୍ତମାନ କହିବାକୁ ଗଲେ ଅଭ୍ୟାସରେ ପଡ଼ିଗଲୁଣି ଏ ଅନଲାଇନ୍ ଉପାସନା ସହିତ ଦୀର୍ଘ ପ୍ରାୟ 6 ମାସ ହେଲାଣି ଆମମାନେ ଏହି ପ୍ରକାର ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଅଛୁ ଯଦି ବା ଗୋଟିଏ ସ୍ଥାନରେ ନୁହେଁ କିନ୍ତୁ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ତଥାପି ଏ ପ୍ରକାର ସୁଯୋଗ ଏ ପ୍ରକାର ଆୟୋଜନର ନିମନ୍ତେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଆଉ ବିଶେଷ କରିକି ଆମମାନେ ସେଇ ଭାଇ ଭଉଣୀମାନଙ୍କ ନିକଟରେ ବିଶେଷ କରି ଆମମାନଙ୍କର ମଣ୍ଡଳୀର ଯେଉଁ ଟେକ୍ ଟିମ୍ଟି ଆଉ ଯେଉଁ ପୁଅ ଝିଅମାନେ ଆମମାନଙ୍କୁ ବିଶେଷ ଭାବରେ ସାହାଯ୍ୟ କରୁଛନ୍ତି ଏହି ସମସ୍ତ କାର୍ଯ୍ୟକ୍ରମକୁ ରେକର୍ଡ଼ କରିକି ଏଡିଟିଂ କରିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାର ନିମନ୍ତେ ଆଉ ସେମାନଙ୍କ ନିକଟରେ ଆମମାନେ ଧନ୍ୟବାଦ ଅଟୁ ଆଉ ସେମାନଙ୍କ ପାଇଁ ନୀତିନୀତି ପ୍ରାର୍ଥନା କରନ୍ତୁ ସେମାନେ ପାଠ ପଢ଼ୁଥିବା ପିଲାମାନେ ଅଟନ୍ତି ନିଜର ପାଠପଢ଼ା ସହିତ ଆଉ ଅତିରିକ୍ତ ସମୟ ଦେଇକି ସେମାନେ ଅକ୍ଲାନ୍ତ ପରିଶ୍ରମ କରନ୍ତି ରାତି ବେଳେବେଳେ ସେମାନେ ଅନିଦ୍ରା ରହିକି ଏସବୁକୁ ପ୍ରସ୍ତୁତ କରନ୍ତି ଆଉ ଆପଣମାନଙ୍କର ନିୟମିତ ପ୍ରାର୍ଥନା ସେମାନଙ୍କ ପାଇଁ ନିତାନ୍ତ ରହୁ ତେବେ ଆସୁ ଆଜିର ଏହି ପ୍ରାର୍ଥନା ଉପାସନାକୁ ଆରମ୍ଭ କରିକି ଆମମାନେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ପ୍ରିୟ ପ୍ରଭୁ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି ପ୍ରଭୁ ପରମେଶ୍ୱର ରାଜାମାନଙ୍କର ରାଜା ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି ଯିଏ ଆମମାନଙ୍କର ନିମନ୍ତେ ଆପଣା ପ୍ରାଣ ଦେଇଅଛନ୍ତି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ତୁମର ଅନୁଗ୍ରହର ସିଂହାସନ ଛାମକୁ ଆସୁଅଛୁ ଉବୁଡ଼ ହୋଇ ତୁମକୁ ପ୍ରଣାମ କରୁଅଛୁ ତୁମର ଉପାସନା ଆରାଧନା କରୁଅଛୁ ଆଜି ଆମମାନଙ୍କର ପ୍ରଭୁ ମାଣ୍ଡଳିକ ଯେଉଁ ଗୁରୁବାର କୋଟିର ପ୍ରାର୍ଥନା ସଭା ଯେଉଁଟାକି ସାଧାରଣତଃ ବିଭିନ୍ନ ଜୋନ୍ରେ ହୋଇଥାଏ ମାତ୍ର ଗତ କିଛି ମାସ ଧରି ପ୍ରଭୁ ଆମମାନେ ଏହା କେବଳ ଅନଲାଇନ୍ ଜରିଆରେ ହିଁ କରୁଅଛୁ ଆଉ ପ୍ରଭୁ ଆମମାନଙ୍କର ଭାଇ ଭଉଣୀମାନେ କେବଳ ଏଇ ଭୁବନେଶ୍ୱର ସହରର ହିଁ ନୁହନ୍ତି ଅନ୍ୟାନ୍ୟ ସହର ଅନ୍ୟାନ୍ୟ ଗ୍ରାମମାନଙ୍କରେ ଏପ୍ରକାର କି ଦୂର ଦୂରାନ୍ତରେ ବିଭିନ୍ନ ରାଜ୍ୟ ତଥା ବିଭିନ୍ନ ଦେଶରେ ରହୁଥିବା ଆମମାନଙ୍କର ଭାଇ ଭଉଣୀମାନେ ମଧ୍ୟ ପ୍ରଭୁ ଏ ଅନଲାଇନ୍ ଉପାସନାରେ ଯୋଗ ଦେଉଅଛନ୍ତି ସେମାନଙ୍କର ନିମନ୍ତେ ଧନ୍ୟବାଦ କରୁ ପ୍ରାର୍ଥନା କରୁଅଛୁ ଯିଏ ଯେଉଁଠାରେ ବି ପ୍ରଭୁ ଏ ଉପାସନାରେ ବର୍ତ୍ତମାନ ଅଛନ୍ତି ପ୍ରଭୁ ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପାରିବାରିକ ଭାବରେ ଆଶୀର୍ବାଦ କର ପ୍ରତ୍ୟେକଟି ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ଆଜିର ଏହି ପ୍ରାର୍ଥନା ଉପାସନାର ଭାର ତୁମ ହସ୍ତରେ ଦେଉଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଯିଏ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ ତୁମର କର୍ତ୍ତାପଣକୁ ବଜେଇ ରଖ ତୁମ ହିଁ ଆମମାନଙ୍କୁ ନେତୃତ୍ୱ ଦେଇ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଅଛୁ ଆଜିର ଗୀତ ଗାୟନ ଆଜିର ବାକ୍ୟ ଅଧ୍ୟୟନ ଧ୍ୟାନ ଏବଂ ପ୍ରଭୁ ଆଜିର ପ୍ରାର୍ଥନା ନିବେଦନ ସବୁ ତୁମର ଦୃଷ୍ଟିରେ ସୁଗ୍ରାହ୍ୟ ହେଉ ଆମମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଉ ଏବଂ ପ୍ରଭୁ ତୁମର ନାମର ମହିମାର ନିମନ୍ତେ ହେଉ ବୋଲି ପ୍ରାର୍ଥନା କରି ଏହି ସମସ୍ତ ପ୍ରାର୍ଥନା ନିବେଦନ ପିତା ତୁମର ଶ୍ରୀଛାମରେ ତୁମର ପବିତ୍ର ପାଦ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ ଆମେନ୍ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପୂର୍ବରୁ ଆସୁ ଗୋଟିଏ ଗୀତ ବୋଲିବା ପ୍ରଭୁଙ୍କର ଉପାସନା କରିବା ଏବଂ ତଦ୍ୱାରା ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା ବାକ୍ୟର ନିମନ୍ତେ ଏବଂ ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ କରିବା
ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ କିଛି ଶୁଣିବା। ଆଜି ଆମମାନଙ୍କର ମଧ୍ୟରେ ଅଛନ୍ତି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିଅନ୍ ଚର୍ଚ୍ଚ ଭୁବନେଶ୍ୱରର ଯୁବପାଳକ ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି। ଆଉ ମୁଁ ତାହାଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ ସମସ୍ତଙ୍କୁ ଯାହା ପରମେଶ୍ୱର ତାହାଙ୍କ ହୃଦୟ ମଧ୍ୟରେ ଦେଇଅଛନ୍ତି ସେଇ ବାକ୍ୟରୁ ସେ ଆମମାନଙ୍କୁ କଥା କହିବେ। ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି, ଆଜିର ଏହି ସନ୍ଧ୍ୟାକାଳୀନ ଉପାସନାରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ସ୍ୱାଗତ କରୁଛି ଏବଂ ମୁଁ ନମସ୍କାର ଜଣାଏ। ଆଜି ଯେଉଁ ବାକ୍ୟ ଆମମାନେ ଦେଖିବା ପାଇଁ ଯିବା ତାହା ଆପଣମାନେ ପାଇବେ ପ୍ରଥମ ତିମଥି ତା'ର 4:6-10। ଆଉ ଏଠାରେ ଏପରି ଲେଖାଯାଏ, ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ ତତ୍ ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୃଷ୍ଟ ହେବ। କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର,
ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମ୍ଭମାନଙ୍କର ଭରସା ଅଛି। ଇଂଲିଶରେ ଗୋଟାଏ ପ୍ରବାଦ ଅଛି ଯେ ଲାଇକ୍ ଫାଦର୍ ଲାଇକ୍ ସନ୍। ଆଉ ଆମମାନଙ୍କର ଅନୁଭୂତି ମଧ୍ୟ ଏଇଆ ଯେ ଗୋଟେ ଶିଶୁ ତା'ର ପିତାମାତା ପାଖରୁ ଅନେକ ବିଷୟ ଶିଖିଥାଏ, ଆଉ ତା'ର ଜୀବନଶୈଳୀ ତା'ର ଘରୁ ହିଁ ଆରମ୍ଭ ହୋଇଥାଏ। ଆମେମାନେ ଜାଣିଛୁ ଯେ ଏଇ ବାକ୍ୟଗୁଡ଼ିକ ପାଉଲ ତିମୋଥିଙ୍କୁ ଲେଖିଛନ୍ତି। ଆଉ ପାଉଲ କିଏ ଥିଲେ ନା, ପାଉଲ ଜଣେ ପ୍ରେରିତ ଯିଏକି ତିମୋଥିଙ୍କୁ ମେଣ୍ଟରିଂ କରିଥିଲେ ଆଉ ଈଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ ପ୍ରବର୍ତ୍ତାଉଥିଲେ। ଆଉ ଏଇ ଚିଠାଟି ସେତେବେଳେ ଲେଖାଗଲା ଯେତେବେଳେ ତିମୋଥି ଏଫିସିଓ ମଣ୍ଡଳୀର ପାଳକ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣମାନେ ହୁଏତ ପ୍ରଶ୍ନ କରିବେ ଆଜି ଯେ ଗୋଟେ ପାଳକୀୟ ଚିଠାଉ କାହିଁକି ଆମମାନଙ୍କର ଜାଣିବା ଆବଶ୍ୟକ। ପାଳକୀୟ ଚିଠାଉ ଆମମାନଙ୍କର ଜାଣିବା ଆବଶ୍ୟକ କାରଣ ଆର ନିଗୁଢ଼ ତତ୍ତ୍ୱ ଯେତେବେଳେ ଆମେମାନେ ତର୍ଜମା କରିବୁ ଦେଖିବୁ ଯେ ଏହା କେବଳ ଗୋଟେ ପାଳକ ପାଇଁ ପ୍ରଯୁଜ୍ୟ ତାହା ନୁହଁ, କିନ୍ତୁ ଏହା ସର୍ବତ ଭାବେ ଗୋଟେ ବିଶ୍ୱାସୀ ବା ବିଶ୍ୱାସିନୀ ନିମନ୍ତେ ଅତୀବ ପ୍ରୟୋଜନୀୟ। ମୋର ପ୍ରିୟମାନେ, ପାଉଲ ତିମୋଥିଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଏହି ଶିକ୍ଷା ଆଜିର ପରିପ୍ରେକ୍ଷୀରେ ଆମ୍ଭ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ଆମମାନେ ଅଳ୍ପ ପ୍ରାର୍ଥନା କରିବା ଏବଂ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ, ତୁମେ କଥା କୁହ, ଅନୁଗ୍ରହ କର, ମୋର ଭାଇ ଭଉଣୀମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅ। ପୁଣି ପ୍ରଭୁ, ତୁମେ ମୋତେ ହଜା ଲୁଚାଅ, ଗୌରବାନ୍ୱିତ ତୁମେ ହୁଅ, କାରଣ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପାଉଲଙ୍କର ଏହି ପ୍ରଥମ ତିମୋଥି ପତ୍ରରେ ଏହା ଗୋଟେ ସମ୍ପର୍କ ତିମୋଥିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କକୁ ସୂଚାଇ ଦେଉଛି, ଆଉ ଏହା ଗଡ଼ଲି ରିଲେସନ୍, ଐଶ୍ୱରିକ ସମ୍ପର୍କ ବିଷୟରେ ଆଉ ଏହା ଅବଗତ କରାଇ ଦିଏ। ପ୍ରଥମ ତିମୋଥି ଯେତେବେଳେ ପାଉଲ ଲେଖୁଛନ୍ତି ତିମୋଥିଙ୍କୁ, ସେତେବେଳେ ସେ ଦୁଇଟି ବିଷୟରେ ଅତ୍ୟନ୍ତ ଗଭୀର ଭାବରେ ଆଉ ଇନଷ୍ଟ୍ରକ୍ସନ୍ସ ଦେଉଛନ୍ତି। ପ୍ରଥମ ବିଷୟ ହେଉଛି ଯେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ଭାବରେ, ଜଣେ ନେତାନେତ୍ରୀ ଭାବରେ କିଭଳି ଭାବରେ ଈଶ୍ୱରଙ୍କ ରାଜ୍ୟର ଗୌରବ ସାଧନ କରିହେବ, ନିଜେ ବଞ୍ଚିବେ, ଏବଂ ଦ୍ୱିତୀୟରେ କିଭଳି ଭାବରେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭମାନଙ୍କୁ ଯେଉଁ ଅଧିକାର ଦତ୍ତ ହୋଇଛି ତାହା କିଭଳି ୟୁଟିଲାଇଜ୍ କରିବେ। ଦୁଇଟି ବିଷୟ, ପ୍ରଥମ ବିଷୟ କିଭଳି ନିଜେ ଈଶ୍ୱରଙ୍କର ଗୌରବ ନିମନ୍ତେ ଈଶ୍ୱରଙ୍କ ରାସ୍ତାରେ ଚାଲିବେ, ଏବଂ ଦ୍ୱିତୀୟରେ ଯେତେବେଳେ ଈଶ୍ୱରଙ୍କ ରାସ୍ତାରେ ଚାଲୁଛନ୍ତି ସେତେବେଳେ କେବଳ ନିଜେ ଚାଲିବେ ତାହା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ କିଭଳି ଈଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ ପ୍ରରୋଚିତ କରିବେ ତାହା ମଧ୍ୟ ଏଠି ପାଉଲ ତିମୋଥିଙ୍କୁ କହୁଛନ୍ତି। ମୋର ପ୍ରିୟମାନେ, ସାଧାରଣତଃ ଏହା ଅତୀବ ଜରୁରୀ, କାହିଁକି ଯେତେବେଳେ ଆମେମାନେ ବାଇବେଲ ସମ୍ବନ୍ଧୀୟ ଆଲୋଚନା କରିଥାଉ ବା ବାଇବେଲକୁ ପଢ଼ିଥାଉ ଆଉ ପଢ଼ୁ, ସେତେବେଳେ ସବୁବେଳେ ଆଉ ମୁଁ ଦେଖିବାକୁ ପାଏ ଯେ ଅଧିକାଂଶ ଲୋକ କେବଳ ଆତ୍ମିକ କ୍ଷେତ୍ରକୁ ପ୍ରାଧାନ୍ୟ ଦିଅନ୍ତି। ଗୋଟେ ମନୁଷ୍ୟର ସ୍ପିରିଚୁଆଲ ସ୍ପିୟରକୁ, ଡାଇମେନ୍ସନକୁ ସେମାନେ କ'ଣ କରନ୍ତି, ପ୍ରାଧାନ୍ୟ ଦିଅନ୍ତି। ଆଉ ସେଥିପାଇଁ ଅନେକ ଜାଗାରେ ଏଭଳି କୁହନ୍ତି ଯେ ମଣ୍ଡଳୀ କେବଳ ଉପାସନା ନିମନ୍ତେ, କିନ୍ତୁ ପ୍ରିୟମାନେ ବାଇବେଲରେ ସେଭଳି କୌଣସି ବିଷୟ କେବଳ ଲେଖା ହେଇନାହିଁ। କାରଣ ଗୋଟେ ମଣିଷ କେବଳ ଆତ୍ମିକ ପ୍ରାଣୀ ନୁହଁ, ମଣିଷ ଏକ ଶାରୀରିକ ପ୍ରାଣୀ ମଧ୍ୟ। ମଣିଷକୁ କ'ଣ କୁହାଯାଏ, ହ୍ୟୁମାନ୍ ବିଙ୍ଗସ୍ ଆର୍ ସୋସିଆଲ ଏନିମଲ୍। ହୁଏତ ଆପଣ ଆଉ ମୁଁ ଏକଲା ସ୍ୱର୍ଗ ଯିବୁ ଯାଇପାରିବୁ, କିନ୍ତୁ ମନେ ରଖନ୍ତୁ ଆପଣ ଆଉ ମୁଁ କେବେ ବି ଏକଲା ଏଇ ପୃଥିବୀରେ ରହିପାରିବୁନି। ଯଦି ମୁଁ ପ୍ରଶ୍ନ କରିବି ଆପଣଙ୍କୁ ଯେ ଯଦି ଆପଣଙ୍କୁ ଛାଡ଼ି ଦିଆଯାଏ ଗୋଟେ ଜାଗାରେ ଜହନଙ୍କ ଭଳିଆ ପାତ୍ମସ ଦ୍ୱୀପରେ,
ଆପଣମାନେ କେତେ ଦିନ ବଞ୍ଚିବେ, ବାଇବେଲ କ'ଣ ସେହି ବିଷୟରେ ଶିକ୍ଷା ଦିଏ କି? ବାଇବେଲ କେବେ ମଧ୍ୟ ଆମମାନଙ୍କୁ ଏକେଲା ଜୀବନଯାପନ କରିବା ପାଇଁ ପ୍ରବର୍ତ୍ତାଇ ନଥାଏ। ବାଇବେଲ ସର୍ବଦା ଗୋଟେ କର୍ପୋରେଟ୍ ଲାଇଫ୍ ବିଷୟରେ ଆମମାନଙ୍କୁ ଅବଗତ କରାଇଥାଏ। ସେଇ କର୍ପୋରେଟ୍ ଲାଇଫ୍ରେ ଆମେମାନେ କିଭଳି ଭାବରେ ଖ୍ରୀଷ୍ଟଙ୍କର ତୁଲ୍ୟ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ଆଡ଼କୁ ପ୍ରବର୍ତ୍ତାଇବା, ଈଶ୍ୱରଙ୍କର ଆଡ଼କୁ ସେମାନଙ୍କୁ ଆଣିବା ପାଇଁ ଆମେମାନେ ଆମମାନଙ୍କର ଜୀବନ ମାଧ୍ୟମରେ, କଥା ମାଧ୍ୟମରେ, ଜୀବନଶୈଳୀ ମାଧ୍ୟମରେ, ଦୃଷ୍ଟିକୋଣ ମାଧ୍ୟମରେ ସେମାନଙ୍କ ନିକଟ ଈଶ୍ୱରଙ୍କର ଅଦ୍ୱିତୀୟ କାର୍ଯ୍ୟକୁ, ଯାହା ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପାଦିତ ହେଲା, ତାହା କିଭଳି ଆମେମାନେ ତାଙ୍କ ଆଗରେ ପ୍ରକାଶ କରିବା, ସେଥିପାଇଁ ବାଇବେଲ ଆମମାନଙ୍କୁ ସଦାସର୍ବଦା ଶିଖାଇଥାଏ। ଆଉ ଏଠାରେ ଆମେ ଦେଖୁଛୁ ପାଉଲ ଠିକ୍ ସେଇ ଜିନିଷ ତିମଥିଙ୍କୁ କହୁଛନ୍ତି। ସେ କ'ଣ କହୁଛନ୍ତି ନା, ସେ କହୁଛନ୍ତି ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ମୋର ପ୍ରିୟମାନେ, ତା ଅର୍ଥ ଯଦି ଆପଣ ଜଣେ ମହିଳା ବା ଝିଅ, ତାହେଲେ ଆପଣ ଏମିତି ଏଟାକୁ ପଢ଼ିପାରିବେ, ଏହି ସମସ୍ତ ବିଷୟ ତୁମ୍ଭେ ଭଉଣୀମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବିକା ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୃଷ୍ଟ ହେବ। ମୁଁ ଆପଣଙ୍କୁ ପାଉଲ ଏବଂ ତିମଥିଙ୍କର ଏହି ଚିଟାଉରୁ ପାଞ୍ଚଟି ବିଷୟ କହିବା ପାଇଁ ଚାହିଁବି, ଯାହାକି ଆପଣଙ୍କର ଚିନ୍ତାକୁ ଆଉ ଉଦ୍ରେକ କରିବ, ଆପଣମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଜଣେ ଉତ୍ତମ ସେବକ ବା ସେବିକା କ'ଣ କରିଥାଏ ନା, ସିଏ ଅନ୍ୟମାନଙ୍କୁ କ'ଣ କରିଥାଏ ନା, ଅନ୍ୟମାନଙ୍କୁ ୱାର୍ନ କରିଥାଏ। କେଉଁ ବିଷୟରେ ୱାର୍ନ କରିଥାଏ? ଯଦି ଆପଣ ପ୍ରଥମ ତିମଥିର ଚାପ୍ଟର ୱାନ୍ରୁ ପଢ଼ି ପଢ଼ି ଆସିବେ, ଦେଖିବେ ଜଣେ ଉତ୍ତମ ସେବକ ବା ସେବିକା ତାର ଅନ୍ୟ ଭାଇ ଭଉଣୀମାନଙ୍କୁ କ'ଣ କରିଥାଏ ନା, ଫଲ୍ସ ଟିଚିଂ ଆଉ ଆପୋଷ୍ଟାସି ବିଷୟରେ ସେ ୱାର୍ନ କରିଥାଏ। ଆଉ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ବାଇବେଲ ପଢ଼ିବା ପାଇଁ ପଡ଼ିବ। ଦୁଃଖର ବିଷୟ ହେଉଛି ଆମେମାନେ ବାଇବେଲ ପଢ଼ୁନୁ, ଆଉ ସେଥିପାଇଁ ଆମେମାନେ କ'ଣ କରୁ ନା, ଅନ୍ୟମାନଙ୍କୁ ଓସାର ବିଷୟ ସବୁ ଆଉ କହିଥାଉ। ମୋତେ ଦୁଃଖ ଲାଗେ ଦେଖିଲେ, ଯେତେବେଳେ ବିଶେଷରେ ଭାଇ ଭଉଣୀମାନେ ଏକାଠି ହୁଅନ୍ତି, ଜ୍ଞାତି କୁଟୁମ୍ବମାନେ ଏକାଠି ହୁଅନ୍ତି, ବିଭିନ୍ନ ପ୍ରକାରର ତାଙ୍କ ଭିତରେ ଥଟା ମଜା ଚାଲେ, ଅସାର କଥା ଚାଲେ, ବିଭିନ୍ନ ପ୍ରକାର ବିଷୟ ଚାଲେ। କାରଣ ଆମେମାନେ ବାଇବେଲ ଭିତ୍ତିକ ଜୀବନଶୈଳୀରେ ବଢ଼ୁନାହୁଁ। ଦ୍ୱିତୀୟରେ, ଜଣେ ଉତ୍ତମ ସେବକ ବା ସେବିକା କ'ଣ କରେ ନା, ନିଜକୁ ଈଶ୍ୱରଙ୍କ ବାକ୍ୟରେ ସଦାସର୍ବଦା ପରିପୃଷ୍ଟ କରେ। ମୁଁ କହିବା ପାଇଁ ଚାହିଁବି, ଏଇଟା ପ୍ରଥମ ଆସିବା କଥା। କଲସ୍ୟ ତାର 3:16 ଦେଖନ୍ତୁ, ସେଠି କ'ଣ ଲେଖାହେଉଛି? ସେଠି ଲେଖାହେଉଛି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ସ୍ତ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ମୋର ପ୍ରିୟମାନେ, ଥଟା ମଜା ଭୁଲ ନୁହଁ, ଖରାପ ନୁହଁ, କିନ୍ତୁ ଯେତେବେଳେ ଆପଣ ଥଟା ମଜା କରୁଛନ୍ତି, ଗୋଟେ କଥା ପଚାରନ୍ତୁ ଯେ ଏଇ ଥଟା ମଜା ଦ୍ୱାରା ଈଶ୍ୱର ଅଗୌରବାନ୍ୱିତ ହେଉନାହାନ୍ତି ତ? ଆମେମାନେ ଆମମାନଙ୍କର ଡବଲ ଲାଙ୍ଗୁଏଜ୍ରେ ବହୁତ ଥଟା ମଜା କରୁ, ସାଙ୍ଗ ଭିତରେ ବିଶେଷରେ। ଚର୍ଚ୍ଚରେ ମଧ୍ୟ ଦେଖିଛି, ଯେତେବେଳେ ଯୁବାଯୁବତୀମାନେ, ଯୁବାଯୁବତୀ କାହିଁକି, ପ୍ରୌଢ଼ମାନେ ବି ଯେତେବେଳେ ଏକାଠି ହୁଅନ୍ତି, ବହୁତ ମୁଁ ବି ବେଳେବେଳେ ତାହା ସମ୍ମୁଖୀନ ହୋଇଛି। ଆଉ କ'ଣ ହୁଏ ନା, ଥଟା ମଜା ହୁଏ, ବିଭିନ୍ନ ପ୍ରକାରର ଲାଙ୍ଗୁଏଜ୍ ୟୁଜ୍ କରାଯାଏ, ଯାହାକି ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ପକ୍ଷରେ ସମୀଚୀନ ନୁହଁ। ବିଭିନ୍ନ ପ୍ରକାରର ବିଷୟ ଯାହାକି ଅନ୍ୟ ବିଶ୍ୱାସୀମାନଙ୍କ ଠାରେ, ବିଶ୍ୱାସିନୀମାନଙ୍କ ଠାରେ ଦେଖାଯାଏ, ତାହା ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ। କାହିଁକି ଏଇଟା ହୁଏ? ବିକଜ୍ ୱି ଡୋଣ୍ଟ ହାଭ୍ ଏନି ଗଡ୍ସ ୱାର୍ଡ଼, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପ୍ରଚୁର ରୂପେ ବାସ କରେ ନାହିଁ।
ଆଉ ଯଦି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପ୍ରଚୁର ବାସ କରିବ ନାହିଁ, ତାହେଲେ କିଭଳି ଭାବରେ ଆମ୍ଭେମାନେ ଆମ ଭାଇ ଭଉଣୀମାନଙ୍କୁ, ଆମମାନଙ୍କର ସହବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ଆମମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ, ଆମମାନଙ୍କର ଜୁନିୟରମାନଙ୍କୁ, ଆମମାନଙ୍କର ସିନିୟରମାନଙ୍କୁ ମଧ୍ୟ ଆମେମାନେ କିଭଳି ଭାବରେ ୱାର୍ନ କରିପାରିବା, କିଭଳି ଭାବରେ ଆମେମାନେ କହିପାରିବା, ଗାଇଡ଼ କରିପାରିବା ଯେ ଦିଜ୍ ଆର୍ ଫଲ୍ସ ଟିଚିଂସ୍, ଦିଜ୍ ଆର୍ ଆପୋଷ୍ଟାସି, ଏହା ଭ୍ରାନ୍ତ ଶିକ୍ଷା, ଏହା ଖ୍ରୀଷ୍ଟ ବିରୋଧୀ ଶିକ୍ଷା, ଏହା ଭୁଲ ତର୍ଜମା, ଆମେ କହିପାରିବାନି। ତୃତୀୟରେ ସେଇ ତାର ଦ୍ୱିତୀୟ ତିମଥି 3:14-15 ଯାହାକି ସ୍ୱର୍ଣ୍ଣମୟ ପଦ, ସେଠାରେ କ'ଣ ଲେଖା ହେଉଛି? ସେଠି ଲେଖା ହେଉଛି ଯେ କିନ୍ତୁ ତୁମ୍ଭେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟର ନିଶ୍ଚିତ ବୋଧ ପାଇଅଛ ସେ ସବୁରେ ସ୍ଥିର ହୋଇ ରହିଥାଅ, କାରଣ ତୁମ୍ଭେ ଜାଣୁଅଛ କେଉଁମାନଙ୍କ ଠାରୁ ସେହିସବୁ ଶିକ୍ଷା କରିଅଛ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳ ଠାରୁ ଜ୍ଞାତ ଅଛ। ଏହା ପାଉଲ ତିମୋଥିଙ୍କୁ କହୁଛନ୍ତି, ଏହା ଅବିଡିଏନ୍ସ ବିଷୟରେ ପାଉଲ ତିମୋଥିଙ୍କୁ କହୁଛନ୍ତି ଯେ ତୁମ୍ଭେ ଜ୍ଞାତ ଅଛ ବାଲ୍ୟକାଳରୁ। ତୁମେ ବାଲ୍ୟକାଳରୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଯେଉଁ କରିଛ, ଯାହାକି ପରିତ୍ରାଣ ଦେବାକୁ ସମର୍ଥ, ତାହା ଜ୍ଞାତ ଅଛ, ଆଉ ତୁମେ ନିଶ୍ଚିତ ବୋଧ ପାଇଅଛ। ଯଦି ନିଶ୍ଚିତ ବୋଧ ପାଇଅଛ ତାହେଲେ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦିଅ ଯେଭଳି ସେମାନେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବେ। ଚତୁର୍ଥରେ, ଏଭଏଡ୍ ଅନ୍ଗଡ଼ଲି ଟିଚିଂ। ସେଇ ଦ୍ୱିତୀୟ ତିମୋଥୀ 3:16-17 ପଢ଼ିବେ, ସେଠି କ'ଣ ଲେଖାଯାଏ? ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାର, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଆଉ ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖାଗଲା ଯେ ଏଠାରେ କେହି କିଛି ଆଡ୍ କରିପାରିବ ନାହିଁ, ସବଟ୍ରାକ୍ଟ କରିପାରିବ ନାହିଁ। ତା ଅର୍ଥ ବାଇବେଲ ଇଜ୍ ସଫିସିଏଣ୍ଟ ଫର୍ ଅସ୍, ବାଇବେଲ ଆମମାନଙ୍କ ପାଇଁ ସଫିସିଏଣ୍ଟ ଅଟେ। ତାକୁ ଯଦି ଠିକ୍ ଇଣ୍ଟରପ୍ରିଟ୍ କରାଯାଏ ତାହେଲେ ଆମେମାନେ ଅନ୍ଗଡ଼ଲି ଟିଚିଂ ସବୁକୁ ପ୍ରତିହତ କରିପାରିବା। ଆଉ ସେଥିପାଇଁ କ'ଣ ଦରକାର? ଯାହାକି ପଞ୍ଚମ ପଏଣ୍ଟ ଆଉ ବହୁତ ଭାଇଟାଲ ପଏଣ୍ଟ, ତାହା ହେଉଛି ପ୍ରାକ୍ଟିସ୍ ସ୍ପିରିଚୁଆଲ ଡିସାଇପଲସିପ୍, ପ୍ରାକ୍ଟିସ୍ ସ୍ପିରିଚୁଆଲ ଡିସିପ୍ଲିନ୍। ଯଦି ଆପଣ ଡିସିପ୍ଲିନ୍ ପ୍ରାକ୍ଟିସ୍ ନ କରିବେ ତାହେଲେ ଡିସାଇପଲ, ଆତ୍ମିକ ଭାବରେ ଆତ୍ମିକ ଶିଷ୍ୟ ଈଶ୍ୱରଙ୍କର ହୋଇପାରିବେ ନାହିଁ, ଯୀଶୁଙ୍କର ହୋଇପାରିବେ ନାହିଁ। ଆଉ ଏହା ଗୋଟେ ଅନ୍ଗୋଇଂ ପ୍ରୋସେସ୍। ଫିଲିପିୟ 3:12 କ'ଣ ଲେଖାଯାଏ ନା, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଇଟ୍ ଇଜ୍ ଏ ଅନ୍ଗୋଇଂ ପ୍ରୋସେସ୍, ପ୍ରାକ୍ଟିସ୍ ସ୍ପିରିଚୁଆଲ ଡିସିପ୍ଲିନ୍, ଆତ୍ମିକ ଭାବରେ ଶୃଙ୍ଖଳିତ ହେବା ଅତୀବ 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 ଆବଶ୍ୟକ। ଆଉ ସେଥିପାଇଁ ରମ୍ୟ ତାର 12 କ'ଣ କୁହାଗଲା ନା, ତୁମେ ମନର ନୂତନୀକରଣ ଦ୍ୱାରା କ'ଣ ହୁଅ? ଆମେ ଟିକେ ପଢ଼ିବା ରମ୍ୟ ତାର, ଏଟା ମଧ୍ୟ ସୁନ୍ଦରମୟ ପଦ, ରମ୍ୟ 12:2 କ'ଣ ଲେଖାହେଉଛି? ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ ଅର୍ଥାତ୍ ଉତ୍ତମ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ ଏହା ପରୀକ୍ଷା କରି ଜାଣିପାର, ଏଥିନିମନ୍ତେ ଆପଣ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ମୋର ପ୍ରିୟମାନେ, ଆଜିକାର ସମୟର ଡାକ ହେଉଛି ମନର ପରିବର୍ତ୍ତନ ଦ୍ୱାରା, ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା ଆଜିର ସମୟର ଡାକ ଅଟେ। ଆଜି ଈଶ୍ୱର କହୁଛନ୍ତି ଏହି ବିଷୟ ଯେ ତୁମ୍ଭେମାନେ ପରିବର୍ତ୍ତିତ ହୁଅ। କିଭଳି ପରିବର୍ତ୍ତିତ ହୁଅ? ନା ମନର ନୂତନୀକରଣ ଦ୍ୱାରା, ରିନ୍ୟୁ କରିବା ଦ୍ୱାରା। କିଭଳି ରିନ୍ୟୁ କରିବେ? ଯଦି ଆପଣ ସ୍ପିରିଚୁଆଲ ଡିସିପ୍ଲିନ୍କୁ, ସ୍ପିରିଚୁଆଲ ଡିସାଇପଲସିପ୍କୁ ପ୍ରାକ୍ଟିସ୍ କରିବେ ନାହିଁ, ଯଦି ଅନ୍ଗଡ଼ଲି ଟିଚିଂକୁ ଏଭଏଡ଼୍ କରିବେ ନାହିଁ, ଯଦି ପ୍ରଭୁଙ୍କର ବାକ୍ୟ ପ୍ରତି ଓବିଡ଼ିଏଣ୍ଟ ହେବେ ନାହିଁ, ଆଉ ଯଦି ନିଜକୁ କନଷ୍ଟାଣ୍ଟଲି ନରିଶ କରିବେ ନାହିଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଆଉ ଯଦି ଅନ୍ୟମାନଙ୍କୁ ସେ ବିଷୟରେ ଚେତନା ଦେବେ ନାହିଁ। କାହିଁକି ନା ମଣିଷ, ଯେମିତି ପ୍ରଥମରୁ କହିଲି, ମଣିଷ ଏକଲା ବଞ୍ଚେ ନାହିଁ। ଯଦି ପାରିପାର୍ଶ୍ୱିକ ଅବସ୍ଥା, ଅନ୍ୟ ଲୋକମାନେ, ଆପଣଙ୍କର ପରିବାରର ଅନ୍ୟ ଲୋକମାନେ, ଜ୍ଞାତି କୁଟୁମ୍ବମାନେ ଗୋଟେ ଅଲଗା ପ୍ରକାର ଜୀବନ ଅତିବାହିତ କରୁଥିବେ, ତାହା ଆପଣଙ୍କୁ ନିହାତି ଭାବରେ ଇନଫ୍ଲୁଏନ୍ସ କରିବ।
ହୁଏତ ଆପଣ ଠିକ୍ ଚାଲିଥିବେ, କିନ୍ତୁ ଯଦି ସେ ଆପଣ ସେମାନଙ୍କୁ ବାରମ୍ବାର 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 ୱାର୍ନିଂ ଦେବେ ନାହିଁ ଯେ ବାବୁରେ ଏଇଟା ଭୁଲ ଏଇଟା ଠିକ୍ ଏଇଟା ଭୁଲ ଏଇଟା ଠିକ୍, ହୁଏତ ସେମାନେ ବିରକ୍ତ ହୋଇପାରନ୍ତି, ଆପଣଙ୍କ ଉପରେ ରାଗିପାରନ୍ତି, ମଣ୍ଡଳୀ ମଧ୍ୟରେ ଆପଣଙ୍କୁ ପସନ୍ଦ ନ କରିପାରନ୍ତି, ଲୋକମାନେ ପରିବାର ମଧ୍ୟରେ ସେମାନେ ରାଗି ଯାଇପାରନ୍ତି, ହଁ ଇଏ ବହୁତ କଥା କହୁଛି ଏଭଳି ହେଇପାରେ, ସାଙ୍ଗମାନେ ଆପଣଙ୍କ ସାଙ୍ଗେ ମିଶିବା ଛାଡ଼ି ଦେଇପାରନ୍ତି, ଏ ସବୁ କିଛି ହେଇପାରେ, ଅଫିସରେ ଲୋକ କହିପାରନ୍ତି ଇଏ ବେଶୀ ଦେଖେଇ ହେଉଛି ଧାର୍ମିକ ଦେଖେଇ ହେଉଛି ହେଇପାରେ, କିନ୍ତୁ ଆପଣ ଆପଣଙ୍କର କାମ କରିଚାଲିଛନ୍ତି, ଆଉ ସେଥିପାଇଁ ପାଉଲ ତିମୋଥିକୁ କହୁଛନ୍ତି ଯେ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ, ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ ତତ୍ ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୃଷ୍ଟ ହେବ, ସେଥିପାଇଁ କ'ଣ କର, ଅସାର ଅସାର କାହାଣୀ ସବୁ ଅଗ୍ରାହ୍ୟ କର, ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର, କାହିଁକି ନା ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ମୋର ପ୍ରିୟମାନେ, ମୁଁ କେବଳ ଆପଣମାନଙ୍କୁ ଏତିକି ଉତ୍ସାହିତ କରିବା ପାଇଁ ଚାହିଁବି, ଆମେମାନେ ଆମମାନଙ୍କର ବଞ୍ଚିବାର ଗୋଟାଏ ହିଁ ମାଧ୍ୟମ ପୃଥିବୀରେ ତାହା ହେଉଛି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟର ଅନୁଧ୍ୟାନ ଷ୍ଟଡି ଏବଂ ପାଳନ, ଯାହାକି ଆମମାନଙ୍କୁ ଏହି ଇହକାଳରେ ସେହି ପରକାଳକୁ କଢ଼େଇ ନେବ ଯେଉଁଠିକି ଈଶ୍ୱରଙ୍କର ସାନ୍ନିଧ୍ୟରେ ଆମେମାନେ ବୃଦ୍ଧିପ୍ରାପ୍ତ ହେବା, ଈଶ୍ୱରଙ୍କଠାରେ ଆମମାନେ ଶାନ୍ତିର ସହ ବାସ କରିବା, ଆଉ ଏଠାରେ ମଧ୍ୟ ଆମେମାନେ ଈଶ୍ୱରଙ୍କର ରାଜ୍ୟକୁ ଆମମାନଙ୍କ ମଧ୍ୟରେ ପାଇପାରିବା। ଆସନ୍ତୁ ଆମେମାନେ ପ୍ରାର୍ଥନା କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଅନୁଗ୍ରହକାରୀ ପରମେଶ୍ୱର, ଆଉ କଥା କହିଛ ବୋଲି ବିଶ୍ୱାସ କରେ। ପ୍ରଭୁ, ତୁମେ ଦୟା କର, ଯେଭଳି ପ୍ରଭୁ ତୁମେ ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଛ ସେ ଜ୍ଞାନକୁ ବ୍ୟବହାର କରି ନିଜ ନିଜ ଜୀବନକୁ ତୁମରି ରାସ୍ତାରେ ଚାଲିବା ପାଇଁ ଆମେମାନେ ଯେଭଳି ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇ ପାରିବୁ, ପୁଣି ଆମମାନଙ୍କର ଜୀବନ ଦ୍ୱାରା ଅନ୍ୟମାନଙ୍କୁ ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରିବୁ। ପ୍ରଭୁ, ତୁମେ ଦୟା କର, ଆମ ପ୍ରତ୍ୟେକଙ୍କୁ ତୁମେ ନମ୍ରତାର ପୁଣି ବାଧ୍ୟତାର ଜୀବନ ଦିଅ, କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତାଙ୍କ କଥା ପ୍ରମେୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି, ଆମମାନେ ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ପ୍ରିୟ ବନ୍ଧୁ, ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଅନେକ ଭାଇ ଭଉଣୀମାନେ ଯେଉଁମାନେ COVID-19 ଦ୍ୱାରା ଆକ୍ରାନ୍ତ ଅଟନ୍ତି, ସେମାନେ ଆମମାନଙ୍କର ପ୍ରାର୍ଥନା ଅପେକ୍ଷା କରନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରାର୍ଥନାର ଅନୁରୋଧ ସବୁ ଆସୁଅଛି। ପୁଣି ଆହୁରି ଅନ୍ୟାନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଅନ୍ୟାନ୍ୟ ପ୍ରକାର ବେମାରରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ଅଟନ୍ତି, ସେମାନଙ୍କର ନିମନ୍ତେ ଆଉ ବିଶେଷ ଭାବରେ ଏଇ COVID-19 ପ୍ୟାଣ୍ଡେମିକ୍ ଯେପରି ପ୍ରତିହତ ହୁଏ, ତାହାର ଯେପରି ଦମନ ହୁଏ, ସେଥିପାଇଁ ବିଶେଷ କରିକି ପ୍ରାର୍ଥନା କରିବା। ଯେଉଁ ଡାକ୍ତର ନର୍ସମାନେ ଚିକିତ୍ସା କରୁଅଛନ୍ତି, ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପରମେଶ୍ୱର, ଆମମାନେ ତୁମର ଚରଣତଳକୁ ଆସୁଅଛୁ, କାରଣ ତୁମଠାରେ ପ୍ରଭୁ ଉତ୍ତର ଅଛି, ତୁମଠାରେ ସମାଧାନ ଅଛି, ତୁମଠାରେ ଆରୋଗ୍ୟତା ଅଛି, ତୁମଠାରେ ସବୁକିଛି ଅଛି ପ୍ରଭୁ, ଆଉ ସେଥିପାଇଁ ଆମମାନେ ତୁମ ଚରଣତଳେ ଉବୁଡ଼ ହେଉଛୁ। ତୁମର ପ୍ରଭୁ ଶରଣାଗତ ହେଉ ହେଉ, ତୁମର ଏଇ ଚରଣତଳେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯେଉଁ ନାମରେ ତୁମେ ଆମମାନଙ୍କୁ ଅଧିକାର ଏବଂ ଅନୁଗ୍ରହ ଦେଇଅଛ, ତୁମର ସିଂହାସନ ଛାମୁକୁ ଆସି ପ୍ରାର୍ଥନା ନିବେଦନ କରିବାର ନିମନ୍ତେ ସେହି ପବିତ୍ର ନାମରେ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମମାନଙ୍କର ଅନେକ ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ ବିଭିନ୍ନ ସ୍ଥାନରେ ଅଛନ୍ତି, କେହି କେହି ହୋମ୍ କ୍ୱାରେଣ୍ଟାଇନ୍ରେ ତ କେହି କେହି କୋଭିଡ୍ ହସ୍ପିଟାଲମାନଙ୍କରେ ଚିକିତ୍ସାଧୀନ ଅଟନ୍ତି, ସେ ସମସ୍ତଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ଭାଇ ସଲମନ ନବୀନ ସାହୁଙ୍କ ପାଇଁ ପ୍ରଭୁ, ଭାଇ ବିଡ଼ି ବିଜୟ କୁମାରଙ୍କ ପାଇଁ, ଭାଇ ପ୍ରଶାନ୍ତ ଦାସ ଏବଂ ଅମିତ ନାୟକଙ୍କ ପାଇଁ ପ୍ରାର୍ଥନା କରୁ, ଭାଇ ପ୍ରିୟଦତ୍ତ ଏବଂ ତାଙ୍କ ସ୍ତ୍ରୀ ଲୋପମୁଦ୍ରାଙ୍କ ପାଇଁ ପ୍ରାର୍ଥନା କରୁ, ଭାଇ ବିଭୁଦାସ ବାରିକ ଏବଂ ତାଙ୍କର ସହଧର୍ମିଣୀଙ୍କ ପାଇଁ, ଏବଂ ପ୍ରଭୁ ପ୍ରାର୍ଥନା କରୁ ଭାଇ ଦୁଲାଲ ଏବଂ ଶାନ୍ତିଲତା ସେନାପତିଙ୍କ ପାଇଁ, ଭାଇ ଆନନ୍ଦଜିତ ସାବତଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ପ୍ରାର୍ଥନା କରୁ ଆମମାନଙ୍କର ଝରୁ ଭାଇଙ୍କ ପାଇଁ, ତୁମେ ତାହାଙ୍କୁ ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ କରୁଅଛୁ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଅଛୁ ମଧ୍ୟ ଭାଇ ଆଶିଷ ରେଡ଼ଙ୍କ ପାଇଁ ପ୍ରଭୁ, ଅଶ୍ୱିନୀ ହସ୍ପିଟାଲରେ ସେ
ମହାପ୍ରଭୁ ଭର୍ତ୍ତି ହୋଇଛନ୍ତି, ଚିକିତ୍ସାଧୀନ ଅଟନ୍ତି, ତୁମ ଦୟାରେ ତାହାଙ୍କୁ ସୁସ୍ଥତା ଦିଅ। ଭାଇ ସନ୍ଦୀପ ବେହେରା ଆଉ ଯିଏକି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତୁମେ ତାଙ୍କର ମଧ୍ୟ ସହିତ ରହି ସୁସ୍ଥତା ଦିଅ। ଭାଇ ବିନୟ ଚନ୍ଦ୍ର ପାତ୍ର ଏବଂ ସଞ୍ଜୟ ପ୍ରମାଣିକକୁ ତୁମେ ମହାପ୍ରଭୁ ସୁସ୍ଥତା ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଭାଇ ଅମୀୟ ମହାପାତ୍ର ଏବଂ ତାଙ୍କର ପରିବାରକୁ ମଧ୍ୟ ଅନୁଗ୍ରହ କରୁଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଭଉଣୀ ସରୋଜ ନଳିନୀ ପ୍ରଧାନକୁ ତୁମେ ସୁସ୍ଥତା ଦେଇଛ ଆଉ ବଳ ମଧ୍ୟ ଦେଉଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଚେନ୍ନାଇରେ ଆମମାନଙ୍କର ପ୍ରିୟ ଭ୍ରାତା ଭାଇ ଜି ଅବ୍ରାହମଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାଙ୍କୁ ଦୟାରେ ସୁସ୍ଥତା ଦିଅ। ରେଭରେଣ୍ଡ ଅନିସିମ ନାୟକଙ୍କ ପାଇଁ ପ୍ରାର୍ଥନା କରୁ, ତୁମର ସେବକ, ତୁମର ଭକ୍ତ ଦାସ, ତୁମର ଦାସଙ୍କୁ ତୁମେ ସୁସ୍ଥତା ଦିଅ ପ୍ରଭୁ। ଭାଇ ଅମରେନ୍ଦ୍ର ଦାସଙ୍କୁ ତୁମେ ଅନୁଗ୍ରହ କଲ, ସେ ଡିସଚାର୍ଜ ହୋଇକି ଘରକୁ ଆସିଲେ, କିନ୍ତୁ ଯେତେବେଳେ ଘରେ ସେ ଅକ୍ସିଜେନ୍ ନିଅନ୍ତି ପ୍ରଭୁ, ତୁମେ ତାହାଙ୍କୁ ଅନୁଗ୍ରହ କରି ହଁ ପ୍ରଭୁ ସାହାଯ୍ୟ କର, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭଉଣୀ ଏଷ୍ଟର ରାଣା ଏବଂ ତାଙ୍କ ପରିବାର ଯେଉଁମାନେ ଅହମ୍ମଦାବାଦରେ ରହନ୍ତି, COVID-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥତା ଦିଅ। ଭାଇ ଦେବନାରାୟଣଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଦୟାକରି ପ୍ରଭୁ ଏହି ପ୍ରିୟ ଭାଇଙ୍କୁ ସୁସ୍ଥତା ଦିଅ। ଭଉଣୀ ମିଲି ନାୟକ ପାଇଁ ପ୍ରାର୍ଥନା କରୁ, ଭାଇ ଜିତୁ କୁମାର ଭୋଇଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏବଂ ଭାଇ ପ୍ରଦୀପ କୁମାର ମଲ୍ଲିକଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏମାନଙ୍କୁ ତୁମେ ଦୟାରେ ସୁସ୍ଥତା ଦିଅ ପ୍ରଭୁ, ତୁମର ଆରୋଗ୍ୟକାରୀ କିରଣ ସେମାନଙ୍କ ଉପରେ ପଡ଼ୁ। ଭାଇ ପ୍ରତ୍ୟୁଷ କୁମାରଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁ। ଭାଇ ଜ୍ୟୋତିରଞ୍ଜନ ବର୍ଦ୍ଧନଙ୍କ ପାଇଁ ପଞ୍ଜାବରେ FMPB ସେବକ ପ୍ରଭୁ, ତୁମେ ତାହାଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଆରୋଗ୍ୟତା ଦିଅ ପ୍ରଭୁ, ପ୍ରାର୍ଥନା କରୁଛୁ। ହଁ ପ୍ରଭୁ ଭାଇ ସ୍ମୃତି ରଞ୍ଜନ ମହାପାତ୍ର ଏବଂ ତାହାଙ୍କର ସହଧର୍ମିଣୀ ନିହାରିକାଙ୍କ ପାଇଁ ପ୍ରଭୁ ସମ୍ବଲପୁରରେ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ। ଆମମାନଙ୍କର ପ୍ରିୟ ଭାଇ ଅରୁଣ କୁମାର ପାଢ଼ୀ ଚୌଦ୍ୱାର ପ୍ରଭୁ, ତୁମେ ତାହାଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କର, ସୁସ୍ଥତା ଦିଅ। ତୁମର ଏହି ପ୍ରିୟ ବୃଦ୍ଧ ଦାସଙ୍କୁ ତୁମେ ଆଶୀର୍ବାଦ କର। ଭଉଣୀ ସୁପ୍ରିୟା ସାହୁ ଏବଂ ତାହାଙ୍କର ହଁ ପ୍ରଭୁ ଛୁଆମାନଙ୍କୁ ରଖୁଅଛୁ ପ୍ରଭୁ ହାଇଦ୍ରାବାଦରେ, ସେମାନେ ପ୍ରଭୁ ସେମାନଙ୍କୁ ତୁମେ ଏ COVID-19 ସେଇ ରୋଗରୁ ତୁମେ ସେଇ ବ୍ୟାଧିରୁ ମୁକ୍ତ କର, ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ହାଇଦ୍ରାବାଦର ମଧ୍ୟ ଆଉ ଜଣେ ଭାଇ ଦୀପ୍ତି ପ୍ରକାଶ ସାହୁ ଏବଂ ତାଙ୍କର ପୁଅଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ ପ୍ରଭୁ। ଭାଇ ଆମମାନଙ୍କର ପ୍ରିୟ ଭ୍ରାତା ଖୋର୍ଦ୍ଧାର ଭାଇ ସୁମନ ଦାସ ଏବଂ ତାଙ୍କର ସହଧର୍ମିଣୀ ଜାସ୍ମିନ ଦାସଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସ୍ପର୍ଶ ହସ୍ପିଟାଲରେ ସେମାନେ ଚିକିତ୍ସାଧୀନ, ତୁମର ଏ ପ୍ରିୟ ଦାସ ଦାସୀଙ୍କୁ ବିଶେଷ ଭାବରେ ଅନୁଗ୍ରହ କରି ସୁସ୍ଥତା ଦିଅ ପ୍ରଭୁ। କନ୍ଧମାଳର ଅନେକ ଭାଇ ଭଉଣୀମାନେ ମଧ୍ୟ ପୀଡ଼ିତ, ଭାଇ ନାଥନ ପାତ୍ର ନାୟକ ତାଙ୍କର ପରିବାର ଯେଉଁମାନେ ଫୁଲବାଣୀରେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ବ୍ରହ୍ମପୁରକୁ ସିଫ୍ଟ କରିଛନ୍ତି ପ୍ରଭୁ, ଆଉ ସେଠାରେ ସେମାନେ ଚିକିତ୍ସାଧୀନ ଥିବାବେଳେ ହେ ମଙ୍ଗଳମୟ ପରମେଶ୍ୱର ଦୟାରେ ତୁମେ ସେମାନଙ୍କୁ ସୁସ୍ଥତା ଦିଅ। ଭାଇ ଉନେଶ କୁମାର ନାୟକ ପାଇଁ ପ୍ରାର୍ଥନା କରୁ ଆପୋଲୋ ହସ୍ପିଟାଲରେ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ଆଶିଷ ମିଶ୍ର ତାହାଙ୍କର ସ୍ତ୍ରୀଙ୍କୁ, ଭାଇ ଜିତେନ୍ଦ୍ର ସୁନା ତାହାଙ୍କର ସ୍ତ୍ରୀଙ୍କୁ, ପୁଣି ଭାଇ ଜିଜିକଲ ଏବଂ ତାହାଙ୍କର ସ୍ତ୍ରୀଙ୍କୁ ପ୍ରଭୁ ତୁମେ ଦୟାରେ ସୁସ୍ଥତା ଦେଇସାରିଛ ଆଉ ସେଥିପାଇଁ ଧନ୍ୟବାଦ କରୁଅଛୁ। ଭାଇ ମିଖାଏଲ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ତାହାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ଭାଇ ବବୁଲ ରଥ ଏବଂ ତୁବୁଲ ରଥ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏବଂ ପ୍ରଭୁ ଆମମାନଙ୍କର କନ୍ଧମାଳର ଆଉ ବିଶେଷ କରି ଜିଓ ଦିଗୁରି ମଣ୍ଡଳୀର ପ୍ରଭୁ ଯେଉଁ ଭାଇମାନେ ପ୍ରଭୁ ଆକ୍ରାନ୍ତ ହୋଇଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ସେ ଭଉଣୀମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ। ଆମମାନେ ଫୁଲବାଣୀ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ବିଜୟ କରାଡ଼ଙ୍କ ପାଇଁ ପ୍ରାର୍ଥନା କରୁ, ତୁମର ଭକ୍ତ ଦାସଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ନାଜରିତୀୟ ଯୀଶୁଙ୍କ ନାମ ସକାଶେ ତୁମର ଦାସଙ୍କୁ ସୁସ୍ଥତା ଦିଅ। ଭାଇ ଇମାନୁଏଲ ରଥ ପାଇଁ ପ୍ରାର୍ଥନା କରୁ, ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ, ତୁମର ପ୍ରିୟ ଦାସଙ୍କୁ ମଧ୍ୟ ସ୍ପର୍ଶ କରି ସୁସ୍ଥତା ଦିଅ। ଆହୁରି ଅନେକ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ପ୍ରାର୍ଥନା ଆବଶ୍ୟକ କରିଛନ୍ତି, ଭାଇ ସୁଶାନ୍ତ ଦିଗାଲ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାହାଙ୍କର ସମସ୍ତ କମ୍ପ୍ଲିକେସନ୍ସକୁ ଦୂର କରି ସୁସ୍ଥତା ଦିଅ। ଭଉଣୀ ସରୋଜିନୀ ପ୍ରଧାନ ପାଇଁ ପ୍ରାର୍ଥନା କରୁ, ଥ୍ରୋଟ୍ କ୍ୟାନ୍ସରରୁ ତୁମେ ତାଙ୍କୁ ସୁସ୍ଥତା ଦିଅ। ଭଉଣୀ ଶାନ୍ତା ଦାସ ଏବଂ ତାଙ୍କର ସ୍ୱାମୀ ଆଚାର୍ଯ୍ୟ ପ୍ରଦୀପ କୁମାର ଦାସଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମର ଏହି ପ୍ରିୟ ଭକ୍ତ ଦାସ ଦାସୀଙ୍କୁ ଆଶୀର୍ବାଦ କରି ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ନମିତା ଦାସ CDA ପ୍ରଭୁ, ତୁମେ ତାହାଙ୍କୁ ମଧ୍ୟ ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ମିନର୍ଭା ଚାନ୍ଦ ଆଉ ପୁଅ ବବଲୁ ପାଇଁ ପ୍ରାର୍ଥନା କରୁ, ଭଉଣୀ ସୀମାରାଣୀ ଦିଗାଲ ଏବଂ ତାହାଙ୍କର ଝିଅଙ୍କ ପାଇଁ ପ୍ରାର୍ଥନା କରୁ, ଏ ପ୍ରିୟ ଲୋକମାନଙ୍କୁ ତୁମେ ଦୟାରେ ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ମାଗିରାମ ପ୍ରଧାନଙ୍କୁ ମଧ୍ୟ ସେହି ପ୍ରଭୁ ଗଳାର ହଁ ପ୍ରଭୁ ସେହି ମୁଖର ଯେଉଁ କ୍ୟାନ୍ସର ତୁମେ ରକ୍ଷା କର, ସୁସ୍ଥତା ଦିଅ। ଭଉଣୀ ସେଲିଙ୍କୁ ତୁମେ ପ୍ରଭୁ ତାଙ୍କର ସେହି ପଙ୍ଗୁ ହୋଇଥିବା ହଁ ପ୍ରଭୁ ଅଙ୍ଗଗୁଡ଼ିକୁ ତୁମେ ସକ୍ରିୟ କରିଦିଅ, ବଳ ଦିଅ, ଶକ୍ତି ଦିଅ, ସ୍ୱାସ୍ଥ୍ୟ ଦିଅ। ଭଉଣୀ ଅମିତା ସୁନାଧନଙ୍କର ଡାୟାଲିସିସ୍ ଚାଲିଛି, ତୁମେ ତାହାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ଭଉଣୀ ଭାଗ୍ୟବତୀ ପ୍ରଧାନ, ସରିତା ନାୟକ, କୁମାରୀ ଲେଙ୍କା ଏବଂ ପ୍ରଭୁ ଭାଇ ମନୋଜ ଜେନାଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏହି ପ୍ରିୟ ଭାଇ ଭଉଣୀମାନଙ୍କୁ ଦୟାରେ ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ଜ୍ୟୋତ୍ସ୍ନା ରାଣୀ ପଟ୍ଟନାୟକ ପାଇଁ ପ୍ରାର୍ଥନା କରୁ, ଏବଂ ଭଉଣୀ ନୀତା ମଲ୍ଲିକ ଯିଏକି ପ୍ରଭୁ ଶାନ୍ତି ହସ୍ପିଟାଲରେ ଚିକିତ୍ସାଧୀନ ପ୍ରଭୁ, ମଧ୍ୟ ଭଉଣୀ ସୁଜାତା ମହାପାତ୍ର
ପାତ୍ର କଟକର ପ୍ରଭୁ ସେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁ, ଯାହାଙ୍କର ହଁ ପ୍ରଭୁ ନର୍ଭର ସବୁ ପ୍ରୋବ୍ଲେମ୍ ରହିଛି, ତୁମର ପ୍ରିୟ ଦାସୀମାନଙ୍କୁ ତୁମେ ଆଶୀର୍ବାଦ କରି ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ଅଞ୍ଜନା ନାୟକଙ୍କର ହଁ ପ୍ରଭୁ ଗାର୍ଲ ଷ୍ଟୋନ୍ ତୁମେ ରିମୁଭ୍ ହେବାରେ ସାହାଯ୍ୟ କରିଛ ବୋଲି ଧନ୍ୟବାଦ କରୁଛୁ। ଭାଇ ବିଶ୍ୱଜିତ ଯିଏ ପାଟନାରେ ରହନ୍ତି ତାଙ୍କ ପାଇଁ ପ୍ରାର୍ଥନା କରୁ। ଭାଇ ରବିରଞ୍ଜନ ରାଉତ ତୁମର ବୃଦ୍ଧ ଦାସଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ହେମାଙ୍ଗିନୀ ସ୍ୱାଇଙ୍କୁ ମଧ୍ୟ ତାଙ୍କର ଯେଉଁ ଷ୍ଟୋନ୍ ଥିଲା ରିମୁଭ୍ ହେଇଛି ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ଛୋଟ ଝିଅ କାରୋଲିନ ପାଇଁ ପ୍ରାର୍ଥନା କରୁ, ତାଙ୍କର ଯେଉଁ କୋଲାର ବୋନ୍ ଭାଙ୍ଗିଛି ତୁମେ ତାଙ୍କୁ ଦୟାକରି ସୁସ୍ଥତା ଦିଅ। ଭଉଣୀ ମଣିମାଳା ସ୍ୱାବତ ପାଇଁ ପ୍ରାର୍ଥନା କରୁ, କିଡ଼ନୀର ସମସ୍ୟାରେ ସେ ସମସ୍ୟାଗ୍ରସ୍ତ, ତୁମର ଦାସଙ୍କୁ ସ୍ପର୍ଶ କର ପ୍ରଭୁ। ଭାଇ ସୁମିତ ନାୟକ ପାଇଁ ପ୍ରାର୍ଥନା କରୁ, ଜ୍ୱରାକ୍ରାନ୍ତ ତୁମେ ତାଙ୍କୁ ସେଥିରୁ ମୁକ୍ତ କର। ଭଉଣୀ ପ୍ରକୃତି ଦାସ ପାଇଁ ଧନ୍ୟବାଦ କରୁ ପ୍ରଭୁ, ତୁମର ବୃଦ୍ଧ ଦାସୀଙ୍କୁ ତୁମେ ବର୍ତ୍ତମାନ ବଳ ଦେଉଛ, ଶକ୍ତି ଦେଉଛ, ଅନୁଗ୍ରହ କରୁଛ, ମଝିରେ ଦୁର୍ବଳ ହୋଇପଡ଼ିଥିଲେ ତୁମେ ସାହାଯ୍ୟ କରିଛ ବୋଲି ଧନ୍ୟବାଦ କରୁଛୁ। ପ୍ରଭୁ ଆମମାନେ ଦୀପକ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରୁ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଷ୍ଟ ହେଉଛି, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ସୁସ୍ମିତା ମୁର୍ମୁ ପାଇଁ ପ୍ରାର୍ଥନା କରୁ, ଭାଇ ସାମୁଏଲ ନାୟକ ଯିଏ ମଧ୍ୟ କୋଭିଡ୍ ପଜିଟିଭ୍ ବୋଲି ଆଜି ଚିହ୍ନଟ ହେଲେ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ଅରୁଣ ଦାସ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କର ଯେଉଁ ମାମା ରହିଛି ତୁମେ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ରେଭରେଣ୍ଡ ପ୍ରମୋଦ ମଲ୍ଲିକଙ୍କ ପାଇଁ ପ୍ରାର୍ଥନା କରୁ, ଭାଇ ରଘୁନାଥ ନାୟକ ଏବଂ ପ୍ରଭୁ ଭଉଣୀ ମୀନାରାଣୀ ସାମନ୍ତ ରାୟ ଏମାନଙ୍କର ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ ପ୍ରଭୁ। ଅନ୍ୟାନ୍ୟ ବିଷୟ ନେଇକି ଆବଶ୍ୟକ କରୁଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମ ଚରଣରେ ରଖୁଛୁ। ଭଉଣୀ ସୁସ୍ମିତା ନାୟକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଆପୋଲୋରେ ସେ ଯେତେବେଳେ ଡ୍ୟୁଟି କରନ୍ତି ପ୍ରଭୁ, ତାଙ୍କର 3 ବର୍ଷର ଛୁଆକୁ ଘରେ ଛାଡ଼ିକି ଆଉ ପ୍ରଭୁ ସେ ମେଡ଼ିକାଲ ପାଖରେ ହିଁ ରହିବାକୁ ପଡ଼େ ପ୍ରଭୁ। ଆଉ ପ୍ରଭୁ ପ୍ରାର୍ଥନା କରୁଛୁ 20 ଦିନ ଡ୍ୟୁଟି, ପୁଣି ଆଉ ପ୍ରଭୁ 10 ଦିନ କ୍ୱାରେଣ୍ଟାଇନ୍ରେ। ଏ ପ୍ରକାର ଭାବରେ ହେ ମଙ୍ଗଳମୟ ପରମେଶ୍ୱର ତୁମେ ତାଙ୍କୁ ଦୟା କର। ଆଉ ପ୍ରଭୁ ତାଙ୍କର ଶିଶୁକୁ ମଧ୍ୟ ଏବଂ ତାଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ସହାୟତା ଦିଅ, ସୁସ୍ଥ ସବଳ ରଖ ବୋଲି ପ୍ରାର୍ଥନା କରୁଛୁ। ଭାଇ ଗୌରାଙ୍ଗ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କର ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତୁମେ ତାଙ୍କୁ ସେଥିରୁ ଦୟାରେ ପ୍ରଭୁ ଉଦ୍ଧାର କର, ମୁକ୍ତ କର, ବିଜୟ ଦିଅ। ଭଉଣୀ ଚାନ୍ଦିନୀ ସିଂ ପାଇଁ ପ୍ରାର୍ଥନା କରୁ ପ୍ରଭୁ, +3ରେ ଆଡ଼ମିସନ୍ ତାଙ୍କର ଯେପରି ହୋଇପାରିବ ସାହାଯ୍ୟ କର। ସସ୍ମିତା ମୁର୍ମୁ ପାଇଁ ପ୍ରାର୍ଥନା କରୁ, +2ରେ ତାଙ୍କର ଆଡ଼ମିସନ୍ ହୋଇପାରିବ, ତୁମେ ସାହାଯ୍ୟ କର ପ୍ରଭୁ। ଆହୁରି ଅନେକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ସେ ସମସ୍ତଙ୍କୁ ତୁମେ ଦୟା କର। ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ପରିବାରକୁ ବିଶେଷ ଭାବରେ ତୁମର ନାମରେ ଖ୍ୟାତ ଲୋକମାନଙ୍କୁ ତୁମ ହସ୍ତରେ ଦେଉଛୁ, ସେମାନଙ୍କୁ ଦୟା କର। ମଣ୍ଡଳୀର ଯେଉଁ ପୁଅ ଝିଅମାନେ ଭାଇ ଭଉଣୀମାନେ ଦୂର ଦୂରାନ୍ତରରେ ରହନ୍ତି ସେମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ପ୍ରଦାନ କର, ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ସେବା ଉପାସନାରେ ବିଶେଷ କରି ସମସ୍ତ ସେବାକାରୀ ବିଭାଗଗୁଡ଼ିକରେ ତୁମେ ଆଶୀର୍ବାଦ କର। ନେତା ନେତ୍ରୀମାନଙ୍କୁ, ପାଳକ ପ୍ରଚାରକ ମିଶନେରୀମାନଙ୍କୁ ଏବଂ କେୟାରଟେକରମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ଦେଶର ହଁ ପ୍ରଭୁ ଆଉ ସମସ୍ତ ପ୍ରଭୁ ଏଇ ଯେଉଁ ଭୂତାଣୁ ଯେଉଁ ସଂକ୍ରମଣ ହେଉଛି ବ୍ୟାପକ ଭାବରେ ପ୍ରଭୁ, ଆମମାନଙ୍କର ଦେଶକୁ ରକ୍ଷା କର। ବୋର୍ଡର ଏରିଆରେ ଯେଉଁ ସମସ୍ତ ହଁ ପ୍ରଭୁ ଉତ୍ତେଜନା ସୃଷ୍ଟି ହୋଇଛି ସେଥିରେ ତୁମର ଶାନ୍ତି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଦେଶକୁ ସୁରକ୍ଷା କର ପ୍ରଭୁ, ଆମମାନଙ୍କ ରାଜ୍ୟକୁ ସୁରକ୍ଷା କର ପ୍ରଭୁ, ଆମମାନଙ୍କର ଲୋକମାନଙ୍କୁ ତୁମେ ସୁରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ ମହିମା କେବଳ ତୁମର ହେଉ। ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏ ଉପାସନା ପରେ ଦୟାକରିକି ସ୍କ୍ରିନ୍ରେ ଯେଉଁ ପ୍ରେୟର୍ ପଏଣ୍ଟ ସବୁ ଆସିବ ତାକୁ ପଜ୍ କରିବେ ଏବଂ ସପରିବାର ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ, ଅଳ୍ପ ସମୟ ରହିକି ପ୍ରାର୍ଥନା କରନ୍ତୁ। ଆଉ ଗୋଟେ କଥା ମୁଁ ମନେ ପକାଇଦେବା ପାଇଁ ଚାହେଁ, ଆସନ୍ତା ଶନିବାର ହେଉଛି ଆମମାନଙ୍କର ଚେନ୍ ପ୍ରେୟାର୍, 6:00 ରୁ 10:00 ପର୍ଯ୍ୟନ୍ତ ଗୁଗୁଲ୍ ଫର୍ମ ଆପଣମାନେ ଆମମାନଙ୍କର ବିଭିନ୍ନ ଗ୍ରୁପ୍ରେ ଛଡ଼ାଯାଇଛି, ଆପଣମାନେ ସେଇ ଫର୍ମଟାକୁ ଫିଲ୍ଅପ୍ କରି ପଠାନ୍ତୁ ଏବଂ 15 ମିନିଟିଆ ଗୋଟେ ଟାଇମ୍ ସ୍ଲଟ୍କୁ ଚୁଜ୍ କରନ୍ତୁ। ଆଉ ସେହି ସମୟରେ ନିଶ୍ଚୟ ଶନିବାର ଦିନ ଆମମାନଙ୍କର ଚେନ୍ ପ୍ରେୟାର୍ରେ ଆମମାନଙ୍କ ସହିତ ସାମିଲ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଧନ୍ୟବାଦ।